ପରିଚୟଟା ଦେବ। ମୁଁ ସୋନାଲି। ପ୍ରଥମେ ଥ୍ୟାଙ୍କସ ଦେବି ନିବେଦନ ସାର୍ଙ୍କୁ, ଯିଏକି ଆମ ଡିରେକ୍ଟର। ଗୋଟେ ସର୍ଟ ମୁଭି ଆମେ ସୁଟ୍ କରୁଛୁ ଯେଉଁଟାକି ଅଭାଗିନୀ, ଯେଉଁଟାକି ନାରୀମାନଙ୍କ ଶିକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ ଆଜିକା ଡେଟ୍ରେ, ନାରୀ ବି ଚାହିଁଲେ କିଛି ବି କରିପାରିବ। ତ ମୋତେ ଏଇଭଳି ଗୋଟେ କ୍ୟାରେକ୍ଟର ପ୍ଲେ କରିବା ପାଇଁ ଚାନ୍ସ ମିଳିଥିବାରୁ ବହୁତ ପ୍ରାଉଡ୍ ଫିଲ୍ କରୁଛି। ମୁଁ ଜଣେ କଳାକାର, ଜଣେ ଲେଖକ, ଶିକ୍ଷକ, ସବୁକିଛି। ତେବେ ଏଠି ଏଇ ଯେଉଁ ବିଷୟଟି ଆଜି ହେଉଛି, ଏଇଟା ଏକ ବାସ୍ତବ ଘଟଣା। କାହିଁକିନା ଏବେ ବି ଯଦିଓ ସରକାର ମାନେ ସମସ୍ତେ କହୁଛନ୍ତି ନାରୀ ଶିକ୍ଷା ବହୁତ ଆଗକୁ ଚାଲିଗଲା, ନା ଆମେ ଯଦି ଦେଖିବା ଏବେ ବି ମଧ୍ୟ ଆଦିବାସୀ ବା ଅନ୍ୟାନ୍ୟ ଗରିବ ପରିବାରରେ ନାରୀ ଶିକ୍ଷାର ଉନ୍ନତି ସେତେଟା ଆଖିଦୃଶିଆ ହେଇନାହିଁ। ତେଣୁ ସେଇ ଜିନିଷକୁ ଆଖିରେ ରଖି ଆମେ ଏଇ ଯେଉଁ ଜିନିଷଟି ତିଆରି ହେଇଛି ଫିଲ୍ମଟି, ନିଶ୍ଚିତ ଭାବରେ ଲୋକଙ୍କ ଉପରେ ପ୍ରଭାବ ପକାଇବ। କାହିଁକିନା ଆମେ ନିରକ୍ଷରତା ଦୂରୀକରଣ ବିଷୟରେ ସନ୍ଦର୍ଭଟି ହେଇଛି, ଆଶା କରୁଛି ନିଶ୍ଚିତ ସମସ୍ତଙ୍କ ମନକୁ ପାଇବ ଏବଂ ସମସ୍ତଙ୍କ ପାଇଁ ଶିକ୍ଷଣୀୟ ହେବ। ଏବଂ ଯେଉଁମାନେ ନିଜ ଛୁଆଙ୍କୁ ଉପେକ୍ଷା କରୁଛନ୍ତି ସେମାନେ ଜାଣିବା ଦରକାର ଯେ ଯଦି ଜଣେ ନିରକ୍ଷର ଥିବ ତାହେଲେ ସେ ତା ଜୀବନରେ ଯଦି ସେ ବିଧବା ହେଇଗଲା ତାହେଲେ କେତେ କଷ୍ଟ ସିଏ ଉଠେଇବ। ତେଣୁ ଆମେ ସେଇ ଚିତ୍ରଟିକୁ ଦେଖେଇଛୁ ଯାହାକି ଅନ୍ୟମାନଙ୍କ ପାଇଁ ଶିକ୍ଷଣୀୟ ହେବ। ଧନ୍ୟବାଦ। ତ୍ରିଲୋଚନ ସାହୁ, ଆମେ ଆଜି ଯେଉଁ କଳିଙ୍ଗ ଫିଲ୍ମ ତରଫରୁ ଅଭାଗିନୀ ଗୋଟେ ସର୍ଟ ଷ୍ଟୋରି ଫିଲ୍ମ କରିଛୁ, ଆଉ ଯେଉଁଟାକି ନାରୀ ଚରିତ୍ର ଉପରେ ଆଧାରିତ। ଆଉ ସେଠାରେ ଷ୍ଟୋରି ଲେଖିଛନ୍ତି ମନୋରଞ୍ଜନ, ଯିଏ ଆଗରୁ ଅନେକ ଷ୍ଟୋରି ଲେଖିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ନିବେଦନ ଭାଇ, ଯିଏ ଭଲ ତାଙ୍କ ନିର୍ଦ୍ଦେଶନା ଆଜି ଚାଲୁଛି। ଆଉ ମୁଖ୍ୟ ଚରିତ୍ର ଯେଉଁ ଅଭାଗିନୀର ଯେଉଁ ଷ୍ଟୋରି, ଯେଉଁ ଗୋଟେ ନାରୀ ଚରିତ୍ର କେମିତି ଅବହେଳିତ ଶୋଷିତ ହେଉଛି, ସେଥିପାଇଁ ସେ ଷ୍ଟୋରିକୁ ପଛରେ ରହିଛନ୍ତି ସୋନାଲି ମ୍ୟାଡ଼ାମ। ଆଉ ଆଶା କରୁଛି ନିଶ୍ଚିତ ଭାବେ ଦର୍ଶକମାନଙ୍କଟା ବହୁତ ଆଧାରିତ ହେବ ଏବଂ ସେମାନେ ପସନ୍ଦ କରିବେ। ଆଉ ସମସାମୟିକ ଯେଉଁ ଘଟଣାବଳୀକୁ ନେଇକି ଏଇ ଷ୍ଟୋରିଟା ତିଆରି କରାଯାଇଛି। ଆଉ ୟା ପୂର୍ବରୁ ମଧ୍ୟ ଅନେକ କଳିଙ୍ଗ ଫିଲ୍ମ ପ୍ରେଜେଣ୍ଟ କରିସାରିଛି ସର୍ଟ ଷ୍ଟୋରି, କିନ୍ତୁ ଏଇଟା ଗୋଟେ ଭିନ୍ନ ସ୍ତରରେ ସୋସିଆଲ ଆୱେର୍ନେସ୍ କରାହେଉଛି, ତେଣୁକରି ଆମେ ନିଶ୍ଚିତ ଭାବେ ଆଶାବାଦୀ ଅଛୁ। ଏଇଟା ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି ଯେଉଁ ଏମିତି କରିବାର? ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୋସିଆଲ ଆୱେର୍ନେସ୍, ମାନେ ଆପଣମାନେ ଜାଣିଛନ୍ତି ଗୋଟେ ବର୍ତ୍ତମାନ ଯେଉଁ ସମାଜ ପରିପ୍ରେକ୍ଷୀରେ ଗୋଟେ ନାରୀ ସବୁଠୁ ଅବହେଳିତ, ଗୋଟେ ଯେଉଁମାନେ କମ୍ ରୋଜଗାର କରୁଛନ୍ତି, ପାଠ ପଢ଼ୁନାହାନ୍ତି, ସେମାନେ ତାଙ୍କ ଛୁଆମାନଙ୍କୁ କେବେ ପାଠ ପଢ଼ାଉନାହାନ୍ତି, ପୁଅକୁ ଅଧିକ ଗୁରୁତ୍ୱ ଦେଉଛନ୍ତି କିନ୍ତୁ ଝିଅକୁ ଗୁରୁତ୍ୱ ଦେଉନାହାନ୍ତି। ସେଇଭଳିଆ ଗୋଟେ ଷ୍ଟୋରି ଗୋଟେ ମାନେ ଫିଲ୍ମ ଚଳଚ୍ଚିତ୍ର ମାଧ୍ୟମରେ ପ୍ରେଜେଣ୍ଟ କରାହେଇଛି ଯେଉଁ ଆଜିର ଯେଉଁ ଅଭାଗିନୀ ଚରିତ୍ରରେ, ଯେଉଁ ଫିଲ୍ମରେ।